ସମ୍ବଲପୁର ସହରରେ 1000 ଆସନ ବିଶିଷ୍ଟ ଟାଉନ ହଲ୍ ନିର୍ମାଣ ପାଇଁ 2017ରେ ନିଷ୍ପତ୍ତି କରାଯାଇଥିଲା ଏବଂ ନିର୍ମାଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 9 କୋଟି ଟଙ୍କା ମଞ୍ଜୁର ମଧ୍ୟ ହେଲା। 2018ରେ ଭୂମିପୂଜା ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା କିନ୍ତୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ବର୍ଷକ ପରେ ହଠାତ୍ ଏହାକୁ ବନ୍ଦ କରିଦିଆଗଲା। ତେବେ ଠିକାଦାର ଅଧ୍ୟକ୍ଷଙ୍କୁ ପିସି ନଦେବା ସହ ରାଜନୈତିକ କୋଣରୁ କାମକୁ ବନ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି ସହରବାସୀ। ଦେଖନ୍ତୁ, ବହୁତ ଦୁଃଖର ବିଷୟରେ ସମ୍ବଲପୁର ଜିନିଷ ସରକାର ତାଗେ ରିନାଉସନ ନାଁରେ କରିବା ଲାଗି 10 କୋଟି ଟଙ୍କାର ପ୍ରୋଜେକ୍ଟ କରିଲେ, ଆଉ ବୋଧେ ପିସି କାରବାର ହେଇ ନାଇଁ ପାରିଲା, ବୋଧେ କାମକେ ମଝିଆରେ ବ୍ରେକ୍ କରିଦିଆଗଲା। ବର୍ତ୍ତମାନ ସେ ଐତିହାସିକ ଜିନିଷ ପୁରା ନଷ୍ଟ ହେବାକୁ ଯାଉଛି। ଆପଣ ଦେଖିପାରିବେ ବର୍ଷା ମାସେ ଭିତରେ ଆଣ୍ଡୁଏଲ ପାଣି ଭରିଛି, ଆଉ ସେ ପଡ଼ିଆଟା କବାଡ଼ି ଲୋକ ଖେଳୁଥିଲେ, ଛୁଆ ଆମେ ପଡ଼ିଆରେ କ୍ରିକେଟ ଖେଳୁଥିଲେ, ଆଉ ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଉଥିଲା, ସବୁ ବନ୍ଦ ହେଇଗଲାନ। ଆଉ ଏଇ ଟୋଟାଲ ପ୍ରଶାସନିକ ଅବହେଳନା ଯୋଗୁଁ ସବୁ କାମ ହେଲା। ଅନେକ ଦିନର ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ସହର ଭିତରେ ଗୋଟେ ମିଟିଂ ସଭାସ୍ଥଳ ପାଇଁ କୌଣସି ଗୋଟେ ଜାଗା ନଥିଲା, ଟାଉନ ହଲ୍ ପାଇଁ WDC ସେ ସମୟରେ 10 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆପ୍ରୁଭ୍ କରିକି ତାକୁ ସେଙ୍କ୍ସନ୍ ବି କରାହେଇଥିଲା, ଆଉ ସେ ଟାଉନ ହଲ୍ର କାମ ବି ପ୍ରାୟ 80 ଲକ୍ଷ ଟଙ୍କା ପାଖାପାଖିର କାମ, 60-80 ଲକ୍ଷ ଟଙ୍କାର କାମ ହେଇସାରିଛି। ଏଇଟା ରାଜନୈତିକ ଦୃଷ୍ଟିକୋଣକୁ ନେଇକି ଏଇଟାକୁ ବାତିଲ କରାହେଇଥିଲା, ଆଉ ଗୋଟେ ଆକ୍ରୋଶ ରଖିକିରି ଯେହେତୁ ସମ୍ବଲପୁରରେ ସରକାରୀ ଦଳର କୌଣସି ପ୍ରାର୍ଥୀ ଜିତିପାରିନଥିଲେ, ତେଣୁକରି ଏ ପ୍ରୋଜେକ୍ଟକୁ ବନ୍ଦ କରିଦିଆଯାଇଛି ବୋଲିକି ଆମର ଧାରଣା ହେଉଛି। ଆଉ ମୋର ଦାବି ରହିବ ସରକାରଙ୍କ ପାଖରେ ଯେ ଯଥାଶୀଘ୍ର ଏସବୁ ଜିନିଷ ଚାଲୁ କରାଯାଉ, ଯେତିକି ପେଣ୍ଡିଂ ପ୍ରୋଜେକ୍ଟ ଗୁଡ଼ା, ନହେଲେ ଆଗାମୀ ଦିନରେ ଲୋକ ଉଚିତ ଜବାବ ଦେବେ ତାଙ୍କୁ ଇଏ ସବୁ ନେଗ୍ଲିଜେନ୍ସ ପାଇଁ। ତ ବର୍ତ୍ତମାନ କାମ କାହିଁକି ସେ ଜାଗାରେ ବନ୍ଦ କରାହେଇଛି, ଆଉ କ'ଣ ପାଇଁ ସେ ପ୍ରୋଜେକ୍ଟଟା ଅଟକିଛି, କ'ଣ ଅସୁବିଧା ହେଉଛି ଲୋକ ବୁଝିପାରୁନାହାନ୍ତି। ଆଉ କିନ୍ତୁ ବର୍ଷା ମାସେ ବର୍ତ୍ତମାନ ସେ ଜାଗାର ଯେହେତୁ ଖାଲ ହେଇକିରି ଅଛି, ମାନେ ପାଣି ଜମୁଛି, ସେ ମଶା ଯେଉଁ ଆକାରରେ ହେଇଛି, ଲୋକଙ୍କର ଅବସ୍ଥା ଢିଲା ହେଇଗଲାନି। ମାନେ ଅଞ୍ଚଳରେ, ଯେଉଁ ମୋଦିପଡ଼ା ଅଞ୍ଚଳରେ ପ୍ରାୟ ଏରିଆରେ ମୋତେ ଯାହା ଲାଗୁଛି ଆଗାମୀ କିଛି ଦିନ ଭିତରେ ମାନେ ଯେଉଁ ମଶା ଜନିତ ଯେଉଁ ରୋଗ ଆରମ୍ଭ ହେବ। ଖାଲି ଏତିକି ନୁହେଁ, ଏହି ପ୍ରକଳ୍ପ ପାଇଁ ଖୋଳାଯାଇଥିବା 5 ଫୁଟର ଖାଲ ଏବେ ଅଧବନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ବର୍ଷା ଦିନେ ସେଠାରେ ପାଣି ଜମି ନର୍ଦ୍ଦମା ପାଲଟି ଗଲାଣି। କେତେବେଳେ ଗାଈ ଗୋରୁ ତ ଆଉ କେତେବେଳେ ଛୋଟ ପିଲାଙ୍କ ପାଇଁ ଏହି ଜାଗା ଏବେ ବିପଦପୂର୍ଣ୍ଣ ହେଲାଣି। ସେପଟେ ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ପୁନର୍ବାର କାମ ନ ହେବାରୁ ଏହି ଟାଉନ ହଲ୍ ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ସହରବାସୀ। ଇଆଡ଼େ ସାଡ଼େ କିନ୍ଦ୍ର ହଉଛେ ଆଜ୍ଞା, ଆମକୁ ଆମ ଠିକାଦାର ଆଜ୍ଞା, ଆଉ କହିଲେ ନି ପଇସା ଲାଗି କହେସି, ମଜୁରି କରିଲେ କହେସି ଆଜ୍ଞା। ଏଗାର ତଲଟା କରାଯାଇ ଆଜ୍ଞା 15 ଫୁଟ ଭିତରେ କରାଯାଇ ଆଜ୍ଞା, ହେଲା ଆଜ୍ଞା ଆଜ୍ଞା ଯେମିତି କିଛୁ ନାଇଁ ଦେବାର ଆଜ୍ଞା, ଆମେ କେନା ଚଲୁ ଏଇଟା ଭାବୁଛୁ ଆଜ୍ଞା। ଆମେ ନିଜେ ସମ୍ବଲପୁରବାସୀଙ୍କ ସ୍ୱପ୍ନ ଥିଲା ଯେ ସହରରେ ଟାଉନ ହଲ୍ ତିଆରି ହେଲେ ଅନେକ କାର୍ଯ୍ୟରେ ସହଯୋଗ ହେବ, ହେଲେ ଟାଉନ ହଲ୍ ତିଆରି ହେବ କ'ଣ ତାହା ଏବେ ଅଧାଗଡ଼ାରେ ରହିଗଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଇଏ ଟାଉନ ହଲ୍ ପୁରା ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ ନା, ଏଭଳି ଅଧାଗଡ଼ା ହୋଇ ସବୁଦିନ ପାଇଁ ରହିଯିବ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଲୟ ଭୋଇ, ଦିଅର୍ଗସ୍ ଡଟ୍ ଇନ୍।